ଆମେ ତ ପ୍ରଥମରୁ କହୁଛୁ କି ଆମର ଏସଆଇଟି ଉପରେ କୌଣସି ଭରସା ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଯଦି ଏମିତି ରିପୋର୍ଟ ଦେବା ଥିଲା ଯେ କେଉଁଠି ଶୋଇଥିଲେ, ବାରମ୍ବାର ଆମେ କହୁଛୁ, ବାରମ୍ବାର କହୁଛୁ କି କାନୁ ବେହେରା ନେଇଛି ଝିଅକୁ, ଡୁଗୁ ନାୟକ, ହାପି ନାୟକ ଏମାନେ ସବୁ ସମ୍ପୃକ୍ତ ଅଛନ୍ତି, କାନୁ ନାୟକ ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ବାରମ୍ବାର କହୁଛୁ ଏମାନେ ନେଇଛନ୍ତି। ସେ ଆଜି ସେମାନଙ୍କୁ ଧରିବା ପରିବର୍ତ୍ତେ ବାରମ୍ବାର ଯେତେବେଳେ ଆମେ ତାଙ୍କ ନାଁ ନେଉଛୁ, ସେ ତାଙ୍କୁ ଧରିବା ପରିବର୍ତ୍ତେ ଆମକୁ କାହିଁକି ନେଇକି ଏତେ ହଇରାଣ କଲେ, ଆମକୁ ନେଲେ, ଆମ ବାପା ବୋଉକୁ, ଆମ ଘର ଲୋକକୁ ନେଲେ, ଆମ ଭାଇମାନଙ୍କୁ ଭାଇ ଭାଉଜ ନାଁ ଦିଅ ବୋଲି କହି 5 ଲକ୍ଷ ଟଙ୍କା ନିଅ, ଭାଇ ଭାଉଜ ନାଁ ଦେଇଦିଅ, କ'ଣ ପାଇଁ ଏତେ ସିଏ ଆମକୁ ଅତ୍ୟାଚାର କ'ଣ ପାଇଁ ଆମ ଉପରେ କରିଥିଲେ? ସେ କନେଷ୍ଟେବଳଠୁ ଏସ୍ପି ଯାଏଁ କ'ଣ ପାଇଁ ଅତ୍ୟାଚାର କଲେ? ସେ କଲେକ୍ଟର ଆଜି କେଉଁଠି ଶୋଇଛନ୍ତି? ସେ ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆଜି କେଉଁଠି ଶୋଇଛନ୍ତି? ତାପରେ ସେ ଏସ୍ପି ଯେଉଁ ଆଇଏଏସ୍ କି ତାକୁ ନିଲମ୍ବିତ କରିଦେଲେ ହେଇଗଲା? ସେ ଗୋଟେ ନାରୀ କି ନାହିଁ, ତାର ପିଲାଛୁଆ ଅଛି କି ନାହିଁ, ତାକୁ ଜେଲରେ ଭର୍ତ୍ତି କରନ୍ତୁ। ପ୍ରଥମେ ସେ ଆଇଏଏସ୍ ଜେଲରେ ଭର୍ତ୍ତି ହେବ, ତାପରେ ନବୀନ ପଟ୍ଟନାୟକ ଆଜି କେଉଁଠି ଶୋଇଛନ୍ତି? ଆମେ ତ ନବୀନ ପଟ୍ଟନାୟକ ବି ଚିଠି ଲେଖିଥିଲୁ, ପ୍ରତାପ ଜେନା ମନ୍ତ୍ରୀକୁ ବି ଫୋନ୍ କରି ବାରମ୍ବାର କହିଥିଲୁ, ସେ କ'ଣ ଆଜି ବୁଝିନାହାନ୍ତି ସେ କେଉଁଠି ଅଛନ୍ତି? ଯଦି ଏତେ ଏମିତି ଘଟଣା ହେଇଛି, ସେ ଆଜି ଆମକୁ ରିପୋର୍ଟ କ'ଣ ପାଇଁ ଦେଇନାହାନ୍ତି? ଆମକୁ ବାଡ଼ାବାଡ଼ି କରିକି ଏତେ ଚିଲିପିଲି କ'ଣ ପାଇଁ କଲେ? ସେ ସମ୍ପୂର୍ଣ୍ଣ ଭାବେ ବାବୁଲି ନାୟକର ପୁଅ କାହ୍ନୁ ନାୟକ ଆଉ ତା ପୁତ୍ରମାନେ ଗୁଡ଼ୁଗୁ ନାୟକ, ହାପି ନାୟକ ଆଉ କାହ୍ନୁ ବେହେରା ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ ଆଗ ଧରନ୍ତୁ। ତାପରେ ରେପ୍ ହେଇଛି କ'ଣ ହେଇଛି କ'ଣ ନାହିଁ ସେଇଟା ସିବିଆଇ ଆସନ୍ତୁ, ସିବିଆଇ ଆସିଲେ ସବୁ ଧର ହେବ। ତାପରେ ତାର ଯେମିତି ଅଧାଂଶ ନାହିଁ, ତାର ଆଖି କିଣି ନେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ସିଓର। ଆମକୁ ବି ଜଣେ ଫୋନ୍ କରି କହିଛି, ମନ୍ତ୍ରୀକୁ କହିକି ତୁ ଏବେ ଏତିକି ଜାଗା କରିଦେବି, ଏତିକି ଏମିତି କରିଦେବି, ତୁ ଲଢ଼ିନି, ତୁ ଯାଆନି, ସେଥିରେ ଲାଗିନି, ତୋ ଜମି ବାଟରେ ଦେବି। ସେ କ'ଣ ପାଇଁ କହିଲା? ମନ୍ତ୍ରୀ ସାମିଲ ନଥାଏ କି? ଆଖି କିଣି ଚଳଚ୍ଚଲା କ୍ରୀଡ଼ାକ ନଚାଲି କି? ସବୁ ଚାଲିଛି, ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି। ପ୍ରତାପ ଜେନା ବି ଫୋନ୍ କରି କହିଥିଲି, ସେ ବି କହିଲେ ହଁ କ'ଣ କହିଦେବି, କରିଦେବି ତୁମକୁ, ତାଙ୍କୁ କହିଦେବି ତୁମ ପାଇଁ ବୁଝିବ ଠିକ୍ରେ। ସେ କ'ଣ ବି ଆଜି ବୁଝିନାହାନ୍ତି? ଆମେ ଆଜି ବି ରାଜନୀତି ଲାଗିବ ବୋଲିକି ପ୍ରତାପ ଜେନାଙ୍କ ନାଁ ବି ଆଜି ଉଠେଇନୁ? ସେ କ'ଣ ବି ଆଇନ ମନ୍ତ୍ରୀ ହେଇଛନ୍ତି?